ମା ଚଣ୍ଡୀଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ ଗୁରୁବାର ଦିନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ଥିବା ମା ଚଣ୍ଡୀଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ ହୋଇଛି। ମହିଳାମାନେ ଘରୁ ମଣ୍ଡାପିଠା ପାଇଁ ସମସ୍ତ ସାମଗ୍ରୀ ସହିତ ମାଟିହାଣ୍ଡି ଆଣି ମାଙ୍କ ପ୍ରାଙ୍ଗଣରେ ଚୁଲି ଖୋଳି ମଣ୍ଡାପିଠା ତିଆରି କରିବା ପରେ ପାଖରୁ ପାଦୁକ ଓ ଛଡ଼ାଫୁଲ ଆଣି ପୂଜା କରିଥିଲେ। ଏହାପରେ ମନ୍ଦିର ପଛପଟେ ଏକ ସ୍ଥାନରେ ହାଣ୍ଡିଟି ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ଖେଚୁଡ଼ି ଓ ଡାଲମା କରି ମଧ୍ୟ ଭୋଗ ଲଗାଇଥିଲେ। ଏହି ପର୍ବରେ କେନ୍ଦ୍ରାପଡ଼ା, ଯାଜପୁର, କଟକ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହି ପର୍ବ ବୈଶାଖ ମାସର ପାଞ୍ଚଟି ଗୁରୁବାର ପାଳନ କରାଯାଇଥାଏ। ମାଙ୍କ ମୁଖ୍ୟ ପୂଜକ ମହେଶ୍ୱର ରଣାଙ୍କ କହିବା ଅନୁଯାୟୀ ବହୁ ବର୍ଷ ପୂର୍ବେ ଇନ୍ଦୁପୁର ଓ ଏହାର ଆଖପାଖ ଅଞ୍ଚଳରେ ହଇଜା ମହାମାରୀର ଆତଙ୍କ ସୃଷ୍ଟି ହୋଇଥିଲା। ତତ୍କାଳୀନ ପୂଜକଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ମହାମାରୀରେ ଲକ୍ଷେ ମୁଣ୍ଡ ଯିବ। ଗ୍ରାମବାସୀ ଭୟଭୀତ ହୋଇ ମୁଣ୍ଡ ନୁହେଁ ଆମେ ମଣ୍ଡା ଦେବୁ ବୋଲି ମାଙ୍କ ପାଖରେ ଗୁହାରି ହୋଇଥିଲେ। ସେବେଠାରୁ ଏହି ପର୍ବ ଆରମ୍ଭ ହୋଇଥିଲା ବୋଲି ଶ୍ରୀ ରଣା କହିଛନ୍ତି। ନମସ୍କାର, ମୁଁ ନିର୍ମଳା ସାହୁ, ଇନ୍ଦୁପୁର ପଞ୍ଚାୟତ, ମୋର ଶାଶୁଘର ସାଲେପୁର। ଏ ଅନୁଷ୍ଠାନଟି ଆମର ଆକୁ ଡାକମଣ୍ଡା ବୋଲି କହୁ। ଆମର ମା ଚଣ୍ଡୀ ଦେବୀ, ଆମର ପ୍ରତ୍ୟକ୍ଷ ଦେବୀ, ସେ ଡାକିଲେ ଓ କରନ୍ତି। ଯାହା ଆମେ ମାନସିକ କରୁ ତାହା ସଫଳ ହୁଏ। ଆମର ଏଇ ଡାକମଣ୍ଡାରେ ବହୁ ଦୂର ଦୂରାନ୍ତର ଲୋକମାନେ ଆସି ମାନସିକ କାର ପିଲା ବୋଲି ହେଉନି, ତାର ରୋଗ ଶଯ୍ୟାରେ କିଏ ପଡ଼ିଛି ଭଲ ହେଉନି, ବିଭିନ୍ନ ପ୍ରକାର ଯେଉଁ ବିପଦ ବିପଦରେ ରକ୍ଷା ପାଇବା ପାଇଁ ସେମାନେ ଏଠିକି ଆସନ୍ତି, ମାନସିକ କରିଥାନ୍ତି। ଆଉ ବହୁତ ମାନସିକ 100% ମାନସିକ ପୂରଣ ହୁଏ। ଏଠାରେ ପିଠା ମଣ୍ଡା ପିଠା କରି ଦେବୀଙ୍କୁ ପୂଜା କରାଯାଏ, ଭୋଗ ଲାଗିଯାଏ। ତାପରେ ଆମର ହାଣ୍ଡି ମେଳା ହୁଏ ତାଙ୍କ ନାଁରେ, ମାଆଙ୍କ ନାଁରେ। ଆଉ ମୁଁ ମଧ୍ୟ ଏଠି 23-24 ବର୍ଷ ବିତାଇଛି। ତାପରେ ମୁଁ ମ୍ୟାରେଜ୍ କରିଛି ସାଲେପୁରରେ। ପ୍ରତିବର୍ଷ ମୁଁ ମଧ୍ୟ ଆସେ, ଆମ ବାପ ଘର ତରଫରୁ ବି ପିଠା ହୁଏ। ଆଉ ଏମିତି ଦୋକାନ ବଜାର ପରେ ଛୁଆ ପିଲା ସବୁ ଆସିକି ବହୁତ ମଜଲିସରେ ସବୁ କାଟନ୍ତି। କାହିଁକି କାହିଁକି ମଣ୍ଡାପିଠା କରାଯାଏ? ଚଣ୍ଡୀଦେବୀ ମା ଚଣ୍ଡୀଦେବୀ ମୋତେ କାହିଁକି ମଣ୍ଡାପିଠା କରାଯାଏ? ଆମର ଆଗରୁ ପରମ୍ପରା ରହିଯାଇଛି, ମା ଆମର ପ୍ରତ୍ୟକ୍ଷ ଦେବୀ, ସେ ଡାକିଲେ ଓ କରନ୍ତି। ଆମର ଏଠି ବଢ଼ି ପାଣି ଆସେ ନଦୀରେ, ବ୍ରାହ୍ମଣୀ ନଦୀରେ ଆମର ପ୍ରତିବର୍ଷ, ବ୍ରାହ୍ମଣୀ ନଦୀ ବୈତରଣୀ ନଦୀର ସଙ୍ଗମସ୍ଥଳୀ ହୋଇଥିବାରୁ ଆମର ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ବାରୁଣୀ ସ୍ନାନ ପଡ଼େ। ଏଠାରେ ବହୁତ ଲୋକ ଏଠି ହଜାର ହଜାର ଲୋକ ଏଠି ଆମର ଏକତ୍ରିତ ହୁଅନ୍ତି। ଆଉ ମା ଆମର କ'ଣ କରନ୍ତି ନା, ଆମର ଯେତେବେଳେ ବଢ଼ି ପାଣିଟା ଆସେ ଆମ ବନ୍ଧ ପଟରେ ସେ ରହିଛନ୍ତି, ଆମକୁ ସେ ରକ୍ଷା କରନ୍ତି। କେବେ ଆମ ମୋ କାଳ ଭିତରେ କେବେ ବନ୍ଧ ଭାଙ୍ଗିନି, ପୁରା ଉତ୍ସବ ମୋ ହୁଏ କିନ୍ତୁ ଭାଙ୍ଗେ ନାହିଁ। ମା ଆମର ପ୍ରତ୍ୟକ୍ଷ ଦେବୀ, ସେ ଆମକୁ ଘଣ୍ଟ ଘୋଡ଼େ ଇଦୁମା ଇନ୍ଦୁଗୁରୁ ପାଞ୍ଚ ଖଣ୍ଡ ମୌଜାରେ ସେ ଆମକୁ ଜଗିକି ରଖିଛନ୍ତି, ଆମ ସମସ୍ତଙ୍କୁ ସେ ସମ୍ଭାଳିଛନ୍ତି। ସେ ମୋର ମା, ମୁଁ ତାକୁ କୋଟି କୋଟି ଜୁହାର ହେଉଛି, କୋଟି କୋଟି ନମସ୍କାର କରୁଛି, ଏବଂ ମୁଁ ତାଙ୍କ ପ୍ରତି ବି ମୁଁ ଉପକୃତ ହୋଇଛି। ତାଙ୍କ ଯେଉଁ ମାୟା, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି, ଆଉ ମା ମୋର ମଧ୍ୟ ମାନସିକ ପୂରଣ କରିଛନ୍ତି। ତେଣୁ ମୁଁ ପ୍ରତିବର୍ଷ ମୋ ଶାଶୁଘରୁ ବି ଏଠି ଖାଇ ଆସେ। ଆଜ୍ଞା କହିବେ, ମା ଚଣ୍ଡୀଦେବୀ କତିରେ ଆଜି କ'ଣ କାର୍ଯ୍ୟକ୍ରମ ଅଛି? କାର୍ଯ୍ୟକ୍ରମ କ'ଣ, ଆମର ବୈଶାଖ ମାସରେ ଏଠି 5 ଦିନରେ ହାଣ୍ଡି ଭଙ୍ଗା ଓଷା ହେଉଛି। ହାଣ୍ଡି ଭଙ୍ଗା ଓଷା କାହିଁକି କରନ୍ତି? ଆମର ପୂର୍ବ କାଳକୁ ହଇଜା ହେଉଥିଲା, ସେତେବେଳେ ହଇଜାରେ ବହୁତ ଲୋକ ମରୁଥିଲେ। ସେତେବେଳେ ମାନସିକ ଲୋକ କଲେ ମୁଣ୍ଡ ଗଲା, ମରିଲେ ଲୋକ ବହୁତ ଲୋକ, ସେତେବେଳେ ଆମର ଅଣ୍ଡିଆ ବି ପଡ଼ନ୍ତି, ଲାଗନ୍ତି ମା କୁହନ୍ତି। ମା ଯେତେବେଳେ ପଚାରିଲେ ମାଆଙ୍କୁ ଅଣ୍ଡିଆରେ ସ୍ୱପ୍ନାଘାତ କଲେ ମୋର ମୁଣ୍ଡ ଦରକାର, ଭକ୍ତମାନେ କହିଲେ ଆମେ ତ ମୁଣ୍ଡ ଦେଇପାରିବୁ ମଣ୍ଡା ଦରକାର। ସେଇ ସେଇଟା ଆମର ରହିଆସୁ ବହୁତ ଦିନ ଆଗରୁ, ସେଇ ପରମ୍ପରା ଚାଲିଛି। ଏଥିରେ ମାନସିକ ଯେଉଁ କରନ୍ତି ହାଣ୍ଡି ଭାଙ୍ଗନ୍ତି କାହିଁକି? ହାଣ୍ଡି ଭାଙ୍ଗନ୍ତି ଆମର ହାଣ୍ଡି ଭଙ୍ଗା ଓଷା, ସେଇଟା ମୁଣ୍ଡ ଜାଗାରେ ମଣ୍ଡା, ମଣ୍ଡା ତା ଦେହରେ ରଖିକି ନେଇକି ପୂଜା କରିକି ପକେଇ ଦିଅନ୍ତି, ସେଟା ଭାଙ୍ଗିଯାଏ ହାଣ୍ଡି ହାଣ୍ଡି ଭଙ୍ଗା ଓଷା। ଘର କେଉଁଠି? ହଁ, କ'ଣ ଆଜି ମାଆଙ୍କ କତିରେ ଡାକମଣ୍ଡା କାହିଁ କରାଯାଏ? ଡାକମଣ୍ଡା କରାହେଉଛି, ଆଜ୍ଞା ହଇଜା ଲାଗିଥିଲା, ହଇଜା ଲାଗିବାରୁ ଆଜି ଡାକମଣ୍ଡା ଆମର ଗ୍ରାମବାସୀମାନେ ସମସ୍ତେ ମିଳିମିଶିକିରି ଡାକମଣ୍ଡାଟି କରିଥିଲେ। ହଁ, ହଇଜାଟା ଡାକମଣ୍ଡା କାହିଁକି ଏଇ ଜାଗାରେ ହେଲା, ଆଉ କୌଣସି ଜାଗାରେ ହେଲାନି? ମାଆଙ୍କୁ ସ୍ୱପ୍ନାଘାତ ହେଲା ପରା, ମାଆଙ୍କୁ ସ୍ୱପ୍ନାଘାତ ହେବାରୁ ଡାକମଣ୍ଡାଟି ହେଇଛି।
এই ডাকমন্ডা হবার বহুত লোক উদ্ধার পাইগলে নচেত ইয়া ভিতরে আর কেহি লোক নথান্তি সব যাইথান্তি কোথাও মানসিক রক্ষিবে হ্যাঁ মানসিক রক্ষিকি ডাকমন্ডাটি হয়েছে হাঁডি আনবে নূয়া হাঁডি আসব চাউল ধান চাউল কুটা হব চাউল কুটা হয়ে চুনা হব নন্তা হয়ে সে পিঠা হব সে পিঠা ধর গোটিয়ে রক্ষি হাঁডিকে রাখতু না দুইটা রাখতু তাহা রক্ষিকি হাঁডি ফাঁপা দিয়ে আসতু কত বর্ষ হল ইয়ে দুইশ বর্ষ পুরো আগুন হল আপনার জানত না কোন আজি আসছেন মা কে কোন আজি কাজ কাহি মন্ডা করা যায় হ্যাঁ মন্ডা এটি কাহি করা যায় কেন্দ্রপড়ার আমার জেলা প্রতিনিধি মন্মথ রাউত রিপোর্ট সকাল খবর।